2 ଏକର ସମ୍ପତ୍ତି ଉପରେ ମୋର 2.5 ଲକ୍ଷ ଟଙ୍କାର ଋଣ ହୋଇଯାଇଛି। ଆଜ୍ଞା ରାଜା ସ୍ୱାଇଁ, 2.5 ଲକ୍ଷ ଟଙ୍କା ଖାଇ ମୋତେ ଦୌଡ଼ାଣି ଯୋଉଠି ଗଲେ ଆମେ ଦୁଃଖ କେହି ସୁବିଧା ଦେଇ। ଆମର ମେନ୍ ରାଜା ସ୍ୱାଇଁ ଏବଂ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ ଆରେଷ୍ଟ କରିବା ଦରକାର। ଯେଇ ଶୋଇଛନ୍ତି କି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ମନ୍ତ୍ରୀ। ନା ମନ୍ତ୍ରୀଙ୍କ ମୁହଁରେ ତୁଣ୍ଡି ପକାଇଛି ପିସିର ପ୍ରଭାବ। ସାରା ରାଜ୍ୟରେ କୋଟି କୋଟି ଟଙ୍କାର ଦୁର୍ନୀତି, ହେଲେ ନିର୍ବାଚନୀ ପ୍ରଚାର କରି ବାହାସ୍ଫୋଟ ମାରୁଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ। ରାଜାଙ୍କ ବିଭାଗରେ କୋଟି କୋଟି ଟଙ୍କାର ଦୁର୍ନୀତିର ଅଭିଯୋଗ, ଦୁର୍ନୀତିର ପାହାଡ଼ ଉପରେ ଶୋଇଛି ବିଭାଗ, ଆଉ ଏଥିରୁ ବାଦ ପଡ଼ିନି ମନ୍ତ୍ରୀଙ୍କ ନାଁ। ରାଜାଙ୍କ ନାଁରେ ନିଜ ନିର୍ବାଚନ ମଣ୍ଡଳୀରେ ବି ଅଭିଯୋଗ, କେବଳ ରଣେନ୍ଦ୍ର ନୁହନ୍ତି ତାଙ୍କ ଭାଇ ବୀରେନ୍ଦ୍ରଙ୍କ ନାଁରେ ବି ଆସିଥିଲା ଅଭିଯୋଗ। ଆଠଗଡ଼ ଗୁରୁଝାଟିଆରେ ହୋଇଥିବା ସମବାୟ ମହାସ୍କାମରେ ମନ୍ତ୍ରୀଙ୍କ ହାତ ଥିବା ନେଇ ରାଜଧାନୀରୁ ଆଠଗଡ଼ ପଡ଼ିଥିଲା ଆଉ ଉଠିଥିଲା, ରାସ୍ତାରେ ଶୁଭିଥିଲା ପ୍ରତିବାଦ। ମେନ୍ ଚୁଙ୍କୁଡ଼ି ଗୁଡ଼ାକୁ ଧରିଛନ୍ତି, ବାଳିଆ ମାଛ ଯେତେବେଳେ ଧରା ପଡ଼ିବ, ରାଜା ଭାଇ ବାଳିଆ ମାଛ ସିଏ ସବୁ ବାଟ କରିଛନ୍ତି, ସିଏ ସବୁ ବାଟ ଦେଖାଇଛନ୍ତି। ତେଣୁକର ମୁଖ୍ୟ କାର୍ପେଟ ଚାଲିଛି କି ଯିଏକି ମୁଖ୍ୟ ଆସାମୀ, ଏଥିରେ ମୁଖ୍ୟ ଆସାମୀ ହେଉଛନ୍ତି ରାଜା ସ୍ୱାଇଁ ଏବଂ ତାଙ୍କ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ। ଏମାନେ ଆରେଷ୍ଟ ନ କରି ଏଇ ଯେଉଁ ଯାଇ ଯାଇ ଲୋକଙ୍କୁ ଯେଉଁମାନେ ପିଅନ ଏଇ ବ୍ୟାଙ୍କ ମ୍ୟାନେଜର ଏମାନଙ୍କୁ ଆରେଷ୍ଟ କରି କ'ଣ ଲାଭ? ଆମର ମେନ୍ ରାଜା ସ୍ୱାଇଁ ଏବଂ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ ଆରେଷ୍ଟ କରିବା ଦରକାର। ଆଉ ଏ ହେଉଛି ବାଲେଶ୍ୱର ଜିଲ୍ଲାର। ବାଲେଶ୍ୱର ଜିଲ୍ଲାରେ ସମବାୟ ଦୁର୍ନୀତିର ସଙ୍ଗୀନ ଅଭିଯୋଗ, ଜିଲ୍ଲାରେ 150 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି ହୋଇଥିବାର ଅଭିଯୋଗ ଆସିଛି। ସମବାୟ ବିଭାଗରେ ମହାଦୁର୍ନୀତି, ଚାଷୀଙ୍କୁ ଠକିଛି ବିଭାଗ, ଆଉ ଚାଷୀଙ୍କୁ ଧୋକା ଦେଇ ଚାଲିଛନ୍ତି ସମବାୟ ବିଭାଗର କର୍ମଚାରୀ। ସାରା ରାଜ୍ୟରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି, ରାସ୍ତାରେ ପ୍ରତିବାଦ କରୁଛନ୍ତି ଚାଷୀ, ହେଲେ କୁମ୍ଭକର୍ଣ୍ଣ ନିଦ୍ରାରେ ଖୋଦ ମନ୍ତ୍ରୀ। ଚାଷୀଙ୍କ ମୁଣ୍ଡରେ କୋଟି କୋଟି ଟଙ୍କାର ଋଣ ବୋଝକୁ ନେଇ ଚିନ୍ତାରେ ଏବେ ଚାଷୀ କୂଳ। ବାଲେଶ୍ୱର ଜିଲ୍ଲାର ଛାନୁଆ ସମବାୟ ସମିତିରେ 1 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ବେଳେ ନୀଳଗିରି ସଜନାଗଡ଼ ସମବାୟ ସମିତିରେ 7 କୋଟି ଓ ପଣପଣା ସୋସାଇଟିରେ 12 କୋଟିରୁ ଅଧିକ ଟଙ୍କା ଚାଷୀଙ୍କ ନାଁରେ ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଠିକ୍ ସେହିପରି ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ ଗତ 2019 ମସିହାରେ 3ଟି ସଂସ୍ଥାରେ ହୋଇଥିବା 120 କୋଟି ଟଙ୍କାର ନିବେଶରୁ ଏପର୍ଯ୍ୟନ୍ତ ଗୋଟିଏ ଟଙ୍କା ବି ରିକଭରି ହୋଇପାରିନାହିଁ। ଏସବୁକୁ ହିସାବ କଲେ ବାଲେଶ୍ୱର ଜିଲ୍ଲାରେ ସମବାୟ ଦୁର୍ନୀତି ପାଖାପାଖି 150 କୋଟିରେ ପହଞ୍ଚିଥିବାର ଅଭିଯୋଗ ହୋଇଛି। 8 କୋଟିରୁ ଉର୍ଦ୍ଧ୍ୱର ସ୍କାମ୍ ହେଇଛି ବୋଲି ଆମେ ଅନୁମାନ କରୁଛୁ। ଜମାକାରୀ ରଖିଥିବା ଡିପୋଜିଟ୍ ଟଙ୍କା ଆଉ ଫେରସ୍ତ ହେଉନାହିଁ, ଲୋକମାନେ ବାରମ୍ବାର ଫେରୁଛନ୍ତି। ତେଣୁ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ଯେ ଲୋକମାନେ କି ଅବସ୍ଥାରେ ପଡ଼ିଛନ୍ତି ଥରେ ଦେଖନ୍ତୁ ସେ, ତେଣୁ ତୁରନ୍ତ ତାଙ୍କ ଟଙ୍କା ଫେରାଇବା ପାଇଁ ଆମେ ଅନୁରୋଧ କରୁଛୁ। ଟଙ୍କାଟା ଅଫିସିଆଲ ମ୍ୟାଟର, ତଥାପି 5-7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଅନୁମାନ କରାହେଉଛି। ଟଙ୍କା ମିଳୁନି, ଜମାକାରୀ ତ ହତାଶ ହେଇକି ବୁଝୁଛନ୍ତି ବର୍ତ୍ତମାନ ସୁଦ୍ଧା। ଏବେ ଚାଷର ଯେଉଁ ଅବସ୍ଥା ହେଇଛି, ଜମାକାରୀ ଲୋକ ଝିଅ ବାହାର ଘର କରିଥାନ୍ତେ, ଲୋକ ବାରମ୍ବାର ଫେରୁଛନ୍ତି, ଚାଷୀର ସହାୟତା ପାଇଁ କିଛି ନାହିଁ, ସରକାର ବି ରାଜି ହେଉନାହାନ୍ତି ଏଥିରେ। କୌଣସି ଆଶ୍ୱାସନା ଏପର୍ଯ୍ୟନ୍ତ ମିଳିନାହିଁ ଆମକୁ, କି ଟଙ୍କା ଫେରସ୍ତ ପାଇବାର ଲୋକ କୌଣସି ସାହାରା ହିଁ ପାଇନାହାନ୍ତି। ତେଣୁ ଆମେ ଆଶା କରୁଛୁ ଯେତେ ଶୀଘ୍ର ଏଇଟା ଅଡିଟ୍ ହେଇ ଆମର ଟଙ୍କା ପଇସା ଲୋକ ପାଇଗଲେ ଆମେ ବହୁତ ଶାନ୍ତିରେ ରହିବୁ। ବହୁତ ଲୋକ ରଖିଛନ୍ତି, ଏଭିନ୍ 10 କୋଟି 11 କୋଟି ଉପରେ ଟଙ୍କା ରଖିଛନ୍ତି। ସେଇଟା ଆମର ଅଡିଟ୍ ଇନ୍ ପ୍ରୋଗ୍ରେସ୍ ଅଛି, ଆମେ ଅଡିଟ୍ ହେଇସାରିଲା ପରେ କହିପାରିବା କ'ଣ ଅଛି ପୋଜିସନ୍ଟା, ଆମେ ତ ନିଜେ କହିପାରିବାନି ଏଇଟା କ'ଣ ପୋଜିସନ୍ କ'ଣ। ଆମେ ଲେଟେଷ୍ଟ ପୋଜିସନ୍ ଜାଣିପାରିଲା ପରେ ହିଁ ଆମେ କହିବା ଯେ ଏଇଟା ମ୍ୟାଟର କ'ଣ ଅଛି, ନା ଯେଉଁଟା ବି ଥିବ ଆମେ ସେଇଠୁ ବାହାର କରିବା। ସାରା ରାଜ୍ୟରେ ସମବାୟ ସ୍କାମ ମହାମାରୀ ରୂପରେ ଅଫିସର ମନ୍ତ୍ରୀଙ୍କ ସଲା ସୁତୁରାରେ ଟଙ୍କା ହଡପର ସଙ୍ଗୀନ ଅଭିଯୋଗ, ହେଲେ ଚାଷୀ କିନ୍ତୁ ଏବେ ପଡ଼ିଛି ଋଣ ଚନ୍ତାରେ। ପାରାଦ୍ୱୀପଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା, ଉପକୂଳ, ଉପାନ୍ତ ସବୁଠି ସଙ୍ଗୀନ ସ୍ଥିତି, ଆଉ ଏପରି ସ୍ଥିତିରେ କେବେ ଆକ୍ସନ ନେବେ ସରକାର, ଏହା ଉପରେ ନଜର। ବିରଣପୁର ସହ ବାଲେଶ୍ୱର କ୍ୟାମେରା ପର୍ସନ ତାପସ ଦାସଙ୍କ ସହିତ ସଞ୍ଜୟ ମହାଲିଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।